ନମସ୍କାର, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ। ଏଥର ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ଏକ ସ୍ପେଶାଲ ମିଠା ରସମଲାଇ ପ୍ରଥମ ଥର ତିଆରି କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ପ୍ରଥମେ ମୁଁ 1 ଲିଟର କ୍ଷୀର ନେଇଛି। ହାଇ ଆଞ୍ଚରେ ଡିସ୍ରେ କ୍ଷୀରକୁ ଦେଇ ବସାଇବା। କ୍ଷୀରରୁ ଛେନା ବାହାର କରିବା ପାଇଁ ଗୋଟିଏ ଲେମ୍ବୁର ରସ ଓ କିଛି ପାଣି ମିଶାଇ ନେଇଛି। କ୍ଷୀରକୁ ଚାମଚରେ ଡାଙ୍ଗେଇ ନେବା, ତଳି ଯେପରି ନ ଲାଗିବ। କ୍ଷୀର ଉତୁରି ଆସିଲା ବେଳକୁ ଲେମ୍ବୁର ସବୁ ପାଣି ମିଶାକୁ ଆମେ ଦେଇଦେବା। କ୍ଷୀରରୁ ଛେନା ଅଲଗା ହେଇଯିବ ଓ ପାଣି ଅଲଗା ହେଇଯିବ। ଆମେ ଏଇ ଛେନାକୁ ଗ୍ୟାସରେ ବେଶୀ ସମୟ ସିଝାଇବା ନାହିଁ। ସିଝେଇଲେ ଛେନା ଟାଣ ହେଇଯିବ ଓ ରସମଲାଇ ପାଇଁ ଠିକ୍ ହେବ ନାହିଁ। ନରମ ଥିବା ଅବସ୍ଥାରେ ଏଇ ଛେନାକୁ ଆମେ ଗ୍ୟାସରୁ ଓହ୍ଲାଇ ବାହାର କରିନେବା। ଏକ ସୂତା କପଡ଼ାରେ ଛାଙ୍କି ନେବା। ତାପରେ ସେଇ ଛେନାକୁ ଆମେ ଏକ ବାଉଲରେ କିଛି ଥଣ୍ଡା ପାଣି ନେଇ ତାକୁ ଧୋଇ ନେବା। ଛେନା ମଧ୍ୟରେ ଥିବା ଲେମ୍ବୁ ରସର ବାସ୍ନା ଓ ଖଟାପଣ ଥଣ୍ଡା ପାଣିରେ ଧୋଇଲେ ବାହାରିଯିବ। ତାପରେ ସେଇ ଛେନାକୁ ଆମେ ଚିପୁଡ଼ି ନେବା ଓ ତା ମଧ୍ୟରେ ଥିବା ପାଣି ବାହାର କରିଦେବା। କପଡ଼ାରେ ସେଇ ଛେନାକୁ ରଖି ଟାଙ୍ଗିଦେଲେ ତା ମଧ୍ୟରେ ଥିବା ପାଣି, ବାକି ପାଣି ସବୁ ବାହାରିଯିବ। ତାପରେ ଛେନା ଗୁଳାକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା ଓ ହାତରେ ଚକଟି ତାକୁ ପ୍ରସ୍ତୁତ କରିବା। ଛେନା ଗୁଳା ଗୁଡ଼ିକ ଚିନି ଶିରାରେ ପକାଇଲେ ଖୋଲି ନଯିବ ଯେପରି, ସେଥିପାଇଁ ମୁଁ ଏଠାରେ ଅଧା ଚାମଚ କର୍ଣ୍ଣଫ୍ଲୋର୍ ଦେଇ ହାତର ପାପୁଲିରେ ଭଲ ଭାବରେ ଛେନାକୁ ଘଷିବା। ଛେନାକୁ ଯେତେ ଘଷିବା, ସେତେ ସଫ୍ଟ ଓ ସ୍ପଞ୍ଜି ହେବ। 15 ମିନିଟ୍ କାଳ ଆମେ ଛେନାକୁ ଘଷିବା। ଘଷି ସାରିଲା ପରେ ତାକୁ ଏକ ରୋଲ୍ ତିଆରି କରିନେବା ଓ ତାକୁ ଛୁରୀ ସାହାଯ୍ୟରେ ଛୋଟ ଗୁଳା ଆକାରରେ କାଟି ନେବା। ଛୋଟ ଛୋଟ ଗୁଳାକୁ ଆମେ ଗୋଲ କରି ହାତର ପାପୁଲିର ଦୁଇ ପାପୁଲି ମଝିରେ ରଖିବା ଓ ତାକୁ ସାମାନ୍ୟ ଚାପି ଚେପଟା କରିନେବା ଓ ତା'ର ଚାରିପଟ ଯାକ ଗୋଲ କରିନେବା। ତାପରେ ଆମେ ତା'ର ରସ ତିଆରି କରିବା। ପ୍ୟାନ୍ ବସାଇବା। ସେଥିରେ 1 କପ୍ ଚିନି ଓ 5 କପ୍ ପାଣି ଦେଇ ଚିନି ଓ ପାଣିକୁ ଭଲ ଭାବେ ମିଶାଇ ହାଇ ଫ୍ଲେମ୍ରେ ତାକୁ ଫୁଟାଇବା। ଯେତେବେଳେ ଚିନି ପାଣି ଆମର ହାଇ ଫ୍ଲେମ୍ରେ ରହି ଫୁଟୁଥିବ, ଆମେ ଏଇ ତିଆରି କରି ରଖିଥିବା ଛେନା ଗୁଳାକୁ ଗୋଟିଏ ଗୋଟିଏ ସେଥିରେ ଦେଇଦେବା। ଏକା ସାଥିରେ ଦେଲେ ଚିନି ପାଣି ଥଣ୍ଡା ହେଇଯିବ ଓ ଛେନା ଗୁଳା ଗୁଡ଼ାକ ଠିକ୍ ଭାବରେ ହେବ ନାହିଁ। ସବୁ ଛେନା ଗୁଳାକୁ ଚିନି ପାଣିରେ ଦେଇ ସାରିଲା ପରେ କିଛି ସମୟ ଢାଙ୍କି ଦେବା। ତାପରେ ଢାଙ୍କୁଣୀ ବାହାର କରି ସେଇ ଛେନା ଗୁଳାକୁ ଆମେ ଓଲଟାଇ ଦେବା। ଦୁଇ ପଟ ଭଲ ଭାବେ ସିଝିବା ପାଇଁ ଆଉ କିଛି ସମୟ ଢାଙ୍କୁଣୀ ଢାଙ୍କି ଦେବା ଓ ତାକୁ ହାଇ ଫ୍ଲେମ୍ରେ ରଖି ସିଝିଗଲା ପରେ ତାକୁ ଓହ୍ଲାଇ ଦେବା। ତାପରେ ଗ୍ୟାସରେ ଏକ ପ୍ୟାନ୍ ବସାଇ ମୁଁ 1 ଲିଟର କ୍ଷୀରକୁ ଫୁଟାଇ ଅଧା ଲିଟର କରିନେଇଛି। ମିଠା ପାଇଁ ଆପଣ ନିଜ ହିସାବରେ ଚିନି ଦେବେ। ମୁଁ ଏଠାରେ 3 ଚାମଚ ଚିନି ଦେଇଛି। କଲର୍ ଓ ବାସ୍ନା ପାଇଁ ଗୋଟେ ପିଞ୍ଚ କେଶର ଦେଇଛି ଆଉ ଫୁଡ଼୍ କଲର୍ ଗୋଟେ ପିଞ୍ଚ ଦେଇଛି। ଦେଇ ଭଲ ଭାବେ ଗୋଳାଇ ନେଇଛି। ତାପରେ ଗୁଜୁରାତି ଗୁଣ୍ଡ 1 ଚାମଚ ଦେଇଛି। ମିଠାର ବାସ୍ନା, ଗୁଜୁରାତି ଗୁଣ୍ଡ ମିଠା ଜିନିଷରେ ଦେଲେ ଭଲ ବାସ୍ନା ଓ ତା'ର ଟେଷ୍ଟ ବଢ଼ିଥାଏ। ତାପରେ ମୁଁ କାଟିକି ରଖିଥିବା ଆଲମଣ୍ଡ ଓ ପେସ୍ତାକୁ ଦେଇଛି ଓ କିଛି ସମୟ ଫୁଟାଇ ନେଇଛି ସିଝିଯିବା ପାଇଁ। ଛେନା ଗୁଳାକୁ ଯେଉଁ ଚିନି ଶିରାରେ ଆମେ ସିଝାଇଥିଲେ, ତାକୁ ବାହାର କରି ରଖିଛି। ସେ ଥଣ୍ଡା ହେଇଯାଇଛି। ତେଣୁ ଏଇ ରସମଲାଇର ରସକୁ ଲୋ ଫ୍ଲେମ୍ରେ ରଖି ଆମେ ସେ ଗୁଳାକୁ ସେଥିରେ ଦେଇଦେବା ଓ କିଛି ସମୟ ରଖିବା। ତା'ର ରସ ସେଇ ଛେନା ମଧ୍ୟରେ ଭିତରକୁ ଅବଜର୍ଭ କରିବ ଓ ଭଲ ଲାଗିବ। ଛେନା ରସମଲେଇ ମୋର ପ୍ରସ୍ତୁତ ହେଇଯାଇଛି। ବଜାର ଭଳି ଦେଖାଯାଉଛି। ତା'ର ବାସ୍ନା, ଟେଷ୍ଟ ମଧ୍ୟ ବଜାର ଭଳି ହେଇଛି। ତାକୁ ଏକ ସର୍ଭିଂ ଟ୍ରେକୁ ବାହାର କରିନେବା ଓ ଡ୍ରାଏ ଫ୍ରୁଟ୍ସ, ରସମଲାଇର ରସ ଓ କେଶର ଦେଇ ସଜାଇ ନେବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା।